ଶୁଣନ୍ତୁ, ମୁଁ ନିଶ୍ଚିତ ଆଶୀର୍ବାଦ ସମସ୍ତଙ୍କ ପ୍ରତି ଅଛି। ଅନୁଭବ ମୋର ଶତ୍ରୁ ନୁହେଁ, ଅନୁଭବ ମୋ ଭାଇଟା, ସାନ ଭାଇଟା। କାହିଁକି ତା ପ୍ରତି ଆଶୀର୍ବାଦ ନ ରହିବ? ମୋର ତାଙ୍କ ପ୍ରତି ଆଶୀର୍ବାଦ ଅଛି, ବର୍ଷା ପ୍ରତି ଆଶୀର୍ବାଦ ଅଛି, ଜାଗୃତି ପ୍ରତି। ଜାଗୃତି ମୁଁ ଚିହ୍ନିନି, କିନ୍ତୁ ଆଶୀର୍ବାଦ ଅଛି ସମସ୍ତଙ୍କ ପ୍ରତି। ସେମାନେ ଆମର ଯେହେତୁ ସାନ ଭାଇ ଭଉଣୀ ଭଳିଆ, ସେମାନଙ୍କ ପ୍ରତି କେମିତି ଆଶୀର୍ବାଦ ନ ରହିବ? ମୁଁ ଚାହେଁ ଯିଏ ଯୋଉଠି ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ହସ। ଯେତେ ଭିଡ଼ ଥାଉ ପଛେ ସେ ଆସେ ଦୌଡ଼ିକିରି ମୁଣ୍ଡିଆଟିଏ ମାରେ। ତେଣୁ ଆମେ ଯାହାଠୁ ସ୍ନେହ, ଶ୍ରଦ୍ଧା, ସମ୍ମାନ ପାଇଛୁ, ତାକୁ ନିନ୍ଦା କରିବୁନି। ଆଉ ବର୍ଷାର ମୋ ପ୍ରତି ବହୁତ ସମ୍ମାନ। ଯାହା ବହୁତ ଦିନ ପରେ ପପୁ ଗୋଟେ ବଢ଼ିଆ ସିନେମା ତିଆରି କରିଛି। ବହୁତ ସିନେମା ସେ କରିଛି ମଧ୍ୟ, ଆଉ ତାର ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଅଛି। ସେ ଗୋଟେ ବହୁତ ତା ମୁଣ୍ଡରେ ଏତେ ପ୍ରଖର ବୁଦ୍ଧି, ଆପଣ ସଙ୍ଗୀତ କୁହନ୍ତୁ, ଆକ୍ଟିଂ କୁହନ୍ତୁ, ସବୁ କ୍ଷେତ୍ରରେ ତା ମୁଣ୍ଡରେ ପ୍ରଖର ବୁଦ୍ଧି ଏକଦମ। ତ ମଲ୍ଟି ଟ୍ୟାଲେଣ୍ଟେଡ଼ କହିଲେ ପପୁକୁ, ମଲ୍ଟି ଟ୍ୟାଲେଣ୍ଟେଡ଼ ପିଲା ସେ। ତାର ପ୍ରତ୍ୟେକ ସିନେମାରେ ସେ ମୋତେ ରଖେ, କେଉଁଥିରେ ବାପା କରେ, କେଉଁଥିରେ ଗାଁ ଟାଉଟରି କରେ। ମୋତେ ସବୁ କ୍ୟାରେକ୍ଟର ସେ ଆଜି ନେଇଛି, ଛୋଟ ହଉ ବଡ଼ ହଉ, ସବୁ ତା ସିନେମା, ପ୍ରତ୍ୟେକ ସିନେମାରେ ଅରବିନ୍ଦ ଷଡ଼ଙ୍ଗୀ ନିଶ୍ଚିତ ତା ସିନେମା ରହିବେ, ଏଇଟା ନିଶ୍ଚିତ। ଆଉ ମୁଁ ଏତିକି ଜଗତନାଥ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଏ ଚଳଚ୍ଚିତ୍ରଟି ତାର ସୁପର ହିଟ୍ ହେଉ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଯେମିତି ହେଲେ ହଲ୍କୁ ଆସିବେ, ସିନେମାଟିକୁ ଦେଖିବେ, ଆମକୁ ଖୁସି ଲାଗିବ। ଜୟ ଜଗନ୍ନାଥ। ଶୁଣନ୍ତୁ, ମୁଁ ନିଶ୍ଚିତ ଆଶୀର୍ବାଦ ସମସ୍ତଙ୍କ ପ୍ରତି ଅଛି। ଅନୁଭବ ମୋର ଶତ୍ରୁ ନୁହେଁ, ଅନୁଭବ ମୋ ଭାଇଟା, ସାନ ଭାଇଟା। କାହିଁକି ତା ପ୍ରତି ଆଶୀର୍ବାଦ ନ ରହିବ? ମୋର ତାଙ୍କ ପ୍ରତି ଆଶୀର୍ବାଦ ଅଛି, ବର୍ଷା ପ୍ରତି ଆଶୀର୍ବାଦ ଅଛି, ଜାଗୃତି ପ୍ରତି। ଜାଗୃତି ମୁଁ ଚିହ୍ନିନି, କିନ୍ତୁ ଆଶୀର୍ବାଦ ରହିଛି ସମସ୍ତଙ୍କ ପ୍ରତି। ସେମାନେ ଆମର ଯେହେତୁ ସାନ ଭାଇ ଭଉଣୀ ଭଳିଆ, ସେମାନଙ୍କ ପ୍ରତି କେମିତି ଆଶୀର୍ବାଦ ନ ରହିବ? ମୁଁ ଚାହେଁ ଯିଏ ଯୋଉଠି ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ହଁ, ବର୍ଷାଙ୍କର ପ୍ରାୟ ପିକ୍ଚରରେ ମୁଁ ଯାଏ, କାମ କରେ। ବର୍ଷା ମୋ ପାଇଁ ବହୁତ ଭଲ, ଅନୁଭବ ବି ମୋ ପାଇଁ ବହୁତ ଭଲ। ଅନୁଭବ, ମୁଁ ଗୋଟେ କଥା କହୁଛି, ମୁଁ ବର୍ଷାକୁ ବି ଏ କଥା କହିଛି, ଯେତେ ଭିଡ଼ ଥାଉ ପଛେ ସେ ଆସେ ଦୌଡ଼ିକିରି ମୁଣ୍ଡିଆଟିଏ ମାରେ। ତେଣୁ ଆମେ ଯାହାଠୁ ସ୍ନେହ, ଶ୍ରଦ୍ଧା, ସମ୍ମାନ ପାଇଛୁ, ତାକୁ ନିନ୍ଦା କରିବୁନି। ଆଉ ବର୍ଷାର ମୋ ପ୍ରତି ବହୁତ ସମ୍ମାନ। ମୁଁ ସେଇଟା କହିପାରିବିନି ସେ ଏବେ ବାହା ହେବା, ଏଇଟା ସବୁ ଗୁଜବ, ଗୁଜବ, ଗୁଜବ। ବାହା ହେଇଯିବାଟା ସେଇଟା ତାଙ୍କ ଉପରେ ନିର୍ଭର କରେ। କାରଣ ଦେଖନ୍ତୁ, ସିଏ ଆଉ ଗୋଟେ ଜାଗାରେ ବାହା ହେବ କି ନ ହେବ, ତାର ମେଣ୍ଟାଲ କଣ୍ଡିସନ୍ କ'ଣ ଅଛି, କ'ଣ କେମିତି କ'ଣ କରିବା କଥା କି କ'ଣ ନାହିଁ, ସେଇଟା ସିଏ କହିପାରିବ। ମୁଁ କହିବାଟା ଠିକ୍ ହେବନି। ତେଣୁ ତା ଇଚ୍ଛା ଉପରେ ନିର୍ଭର କରେ। କିନ୍ତୁ ମୁଁ ଚାହିଁବି, ତାକୁ ବି ଆଶୀର୍ବାଦ କରୁଛି, ସେ ବି ବହୁତ ଭଲରେ ରହୁ, ସମସ୍ତେ ଭଲରେ ରୁହନ୍ତୁ। ଶୁଣ, ଏଇଟା ହେଉଛି ତାଙ୍କର ପାରିବାରିକ କଥା। ପାରିବାରିକ କଥା ଉପରେ ଆମେ ବିଶେଷ କିଛି କହିବାଟା ଉଚିତ ନୁହେଁ। ତାଙ୍କର କ'ଣ ପାଇଁ ବିଚ୍ଛେଦ ହେଲା, କ'ଣ ପାଇଁ କ'ଣ ହେଲା, ଆମେ ସେଥିରେ ମୁଣ୍ଡ ପୁରେଇବା ଟୋଟାଲି ଆବଶ୍ୟକ ନୁହେଁ। ଶୁଣନ୍ତୁ, ଜାଗୃତିଙ୍କ ଦୋଷ ଅଛି କି ଅନୁଭବଙ୍କ ଦୋଷ ଅଛି କି ବର୍ଷାଙ୍କ ଦୋଷ ଅଛି, ଆମେ କାହାରି ଦୋଷଟାକୁ କହିବା ଉଚିତ ନୁହେଁ। ଆମେ ଏତିକି ଆଶୀର୍ବାଦ କରିବା କଥା, ଯିଏ ଯେଉଁଠି ଅଛନ୍ତି ଭଲରେ ରୁହନ୍ତୁ, ଯିଏ ଯେଉଁଠି ରହୁଛନ୍ତି ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।